ନମସ୍କାର, ମେଟ୍ରୋ ଟିଭିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସୋନାଲି। ନିଶା ଓ ମଦ ଦ୍ୱାରା କଳୁଷିତ ହେଉଛି ସମାଜ, ବଢି ଚାଲିଛି ହିଂସା ଓ ପରିବାରରେ ଅଶାନ୍ତି। ମଦ୍ୟପାନ ଯୋଗୁଁ ଅଧିକ ଦୁର୍ଘଟଣା ଘଟିବା ସହ ବଢୁଛି ଅପରାଧ। ଶିକ୍ଷିତ ଯୁବବର୍ଗ ଏବେ ନିଶା ଦ୍ୱାରା କବଳିତ ହେଲେଣି। ଗୁଜରାଟ ଓ ବିହାର ପରି ଓଡ଼ିଶାରେ ବିଜେପି ସରକାର କେବେ ନିଷିଦ୍ଧ କରିବେ ମଦ, ଏହା ଉପରେ ସମସ୍ତଙ୍କ ନଜର। ତେବେ ମଦ ବନ୍ଦକୁ ନେଇ ଆମର ସ୍ପେଶାଲ ରିପୋର୍ଟ, ମଦ ଦୋକାନରେ କେବେ ପଡିବ ତାଲା? ନିଶା ଓ ମଦ୍ୟପାନ ଯୋଗୁଁ ଅପରାଧ ବି ବଢୁଛି। ଅଧିକାଂଶ ଶିକ୍ଷିତ ଯୁବକ ନିଶା କାରବାର କରି ଓ ମଦ୍ୟପାନ କରି ପଥଭ୍ରଷ୍ଟ ହୋଇପଡୁଛନ୍ତି। ତେବେ ଓଡ଼ିଶାବାସୀ ଚାହାନ୍ତି ଗୁଜରାଟ ଓ ବିହାର ପରି ଓଡ଼ିଶାରେ ବି ମଦ ବନ୍ଦ ହେଉ। ତେବେ ଶୁଣନ୍ତୁ କଣ କହୁଛନ୍ତି ସାଧାରଣ ଜନତା। ସରକାର ଆ ଉପରେ ସମ୍ପୂର୍ଣ୍ଣ ନିଷ୍ପତ୍ତି ନେଇନାହାନ୍ତି, କିନ୍ତୁ ଚିନ୍ତା କରୁଛନ୍ତି ମଦକୁ ବ୍ୟାନ୍ କରିବା ପାଇଁ। ଏହା ସରକାରଙ୍କର ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ଏହାକୁ ସ୍ୱାଗତ ଜଣାଉଛି ଜଣେ ଯୁବକ ହିସାବରେ। ନିଶ୍ଚିତ ରୂପେ ଏ ମଦ ପାଇଁ ବହୁତ ସଂସାର ଉଜୁଡ଼ି ଯାଇଛି, ଦୁର୍ଘଟଣା ମଧ୍ୟ ହେଉଛି, ଯାହା ଫଳରେ ଅନେକ ପରିବାର ମଧ୍ୟ ବହୁତ ଦୁଃଖ କଷ୍ଟରେ ଚଳୁଛନ୍ତି। ଏଇ ନିଶା ପାଇଁ ବହୁତ କ୍ଷତି ସହିଛନ୍ତି। ସରକାର ଆ ଉପରେ ନିଷ୍ପତ୍ତି ନେଲେ ନିଶ୍ଚିତ ରୂପେ ରାଜସ୍ୱ ଉପରେ ପ୍ରଭାବ ପଡ଼ିବ, ଯେହେତୁ ମଦରୁ ଏବଂ ଏଇ ନିଶା ଜିନିଷରୁ ରାଜସ୍ୱ ଅଧିକ କଲେକ୍ସନ୍ କରେ ରାଜ୍ୟ। କିନ୍ତୁ ଆ ଉପରେ କୌଣସି ପ୍ରଭାବ ପଡ଼ିବ, କିନ୍ତୁ ପ୍ରଭାବ ପଡ଼ିଲା ପରେ ଯଦି ସରକାର ଆ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିକି ନିଷ୍ପତ୍ତି ନେବେ କିଛି ମାତ୍ରାରେ ନିଶା କାରବାର ବନ୍ଦ କରିବା ପାଇଁ। ସମ୍ପୂର୍ଣ୍ଣ ତ ବନ୍ଦ କଲେ ଭଲ, କିନ୍ତୁ ଧୀରେ ଧୀରେ ତ ସମ୍ପୂର୍ଣ୍ଣ ବନ୍ଦ କରିହେବ ନାହିଁ ଯାହା, କିନ୍ତୁ ଧୀରେ ଧୀରେ ଆ ଉପରେ ଯଦି ନିଷ୍ପତ୍ତି ନେଇକି ବନ୍ଦ କରିଦିଅନ୍ତି, ତାହେଲେ ନିଶ୍ଚିତ ରୂପେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଜଣେ ଯୁବକ ହିସାବରେ, ଜଣେ ସାଧାରଣ ନାଗରିକ ହିସାବରେ ମୁଁ ଏହାକୁ ସ୍ୱାଗତ ଜଣାଉଛି। ମଦ ପାଇଁ ଅନେକ ପରିବାର ଉଜୁଡ଼ି ଗଲାଣି, ବହୁତ ଶଙ୍ଖା ସିନ୍ଦୁର ଲିଭି ଗଲାଣି, କିନ୍ତୁ ସେ ଗୋଟିଏ କାରଣ ହେଉଛି ମଦ। ଆଉ ମଦ ଦ୍ୱାରା ଆମର ଆର୍ଥିକ ମାନଦଣ୍ଡ କେତେ ଯେ ଦୁର୍ବଳ ହେଇଗଲାଣି, ତାହା ବି ମଧ୍ୟ ଆମେ ଜାଣିବା ସମୟ ଆସିଛି। ବର୍ତ୍ତମାନ ମଦକୁ ଯଦି ଆମେ ବନ୍ଦ କରିବା, ତାକୁ ଭଲ ଭାବରେ ସମୀକ୍ଷା କରିକିରି ଏକ ନିଷ୍କର୍ଷ ବାହାର କରିବା, ଯାହାକି ସମାଜ ପାଇଁ ହିତକର ହେବ। କାରଣ ସେମାନେ ମଦ ସହିତ ଏତେ ଜଡ଼ିତ ହେଇଯାଇଛନ୍ତି ଯେ ସେ ମଦକୁ ଯଦି ଆମେ ହଠାତ୍ ବନ୍ଦ କରିଦେବା, ହୁଏତ ଅକାଳରେ ଅନେକ ଜୀବନ ଝଡ଼ିଯିବ। କଣ ରାଜସ୍ୱ ହାନି ଭୟରେ ମଦ ବନ୍ଦ ପାଇଁ ସରକାର ପଛଘୁଞ୍ଚା ଦେବେ କି? ତେବେ ସୂଚନା ଥାଉ କି ମଦ ବ୍ୟବସାୟରୁ ରାଜ୍ୟ ସରକାର ମୋଟା ଅଙ୍କର ରାଜସ୍ୱ ସଂଗ୍ରହ କରନ୍ତି। ହେଲେ ବିଭାଗ ଯଦି ମଦ ବନ୍ଦ କରିବ, ତେବେ ରାଜସ୍ୱ ହାନିର ଆଶଙ୍କା ରହିଛି। କାରଣ ମଦ ବିକ୍ରିରୁ 2024-25ରେ 10,000 କୋଟି ଟଙ୍କା ସରକାର ପାଇଥିବା ଜଣାପଡ଼ିଛି। ସେହିପରି 2023-24 ବର୍ଷରେ ଅଗଷ୍ଟ ମାସ ସୁଦ୍ଧା 2655 କୋଟି ରାଜସ୍ୱ ଆଦାୟ ହୋଇଥିଲା। 2022-23ରେ 6455 କୋଟି, 2021-22ରେ 5529 କୋଟି ଏବଂ 2020-21ରେ ରାଜସ୍ୱ ଆଦାୟ ହୋଇଥିଲା 4053 କୋଟି। କୋଭିଡ-19 ମହାମାରୀ ବାଦ ବି ମଦ ଦ୍ୱାରା ସରକାରଙ୍କ ରାଜସ୍ୱ ସଂଗ୍ରହରେ କୌଣସି କ୍ଷତି ହୋଇନଥିଲା। 2012-13ରେ 1,37,911 ଟଙ୍କା ରାଜସ୍ୱ ସଂଗ୍ରହ ହୋଇଥିଲା, କିନ୍ତୁ 2022-23ରେ ତାହା ବଢି 6455 କୋଟିରେ ପହଞ୍ଚିଥିଲା, ଯାହା ରାଜସ୍ୱ ସଂଗ୍ରହର 367 ଶତକଡ଼ା। କିନ୍ତୁ ରାଜ୍ୟରେ ପ୍ରଥମ କରି ଭାଜପା ସରକାର ଗଢ଼ିବା ପରେ ଆସନ୍ତା ଅଗଷ୍ଟ 15ରୁ ଓଡ଼ିଶାରେ ମଦ କାରବାର ନିଷିଦ୍ଧ ହେବ ବୋଲି କିଛି ଦିନ ତଳେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହାକୁ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଅସ୍ୱୀକାର କରାଯାଇଥିଲା। ରାଜ୍ୟରେ ମଦ ବିକ୍ରି ବନ୍ଦ ପାଇଁ ସରକାର ଯୋଜନା କରୁଥିବା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଗଣମାଧ୍ୟମକୁ କହିଥିଲେ। ଆଉ ଗୁରୁବାର ଅବକାରୀ ବିଭାଗ ତରଫରୁ ମନ୍ତ୍ରୀଙ୍କ ଏହି ବୟାନକୁ ଖଣ୍ଡନ କରାଯାଇଛି। ମଦ ବ୍ୟାନ୍ ହେବ ନାହିଁ ବୋଲି ସ୍ପଷ୍ଟୀକରଣ ଦେଇଛନ୍ତି ଅବକାରୀ ବିଭାଗର ବରିଷ୍ଠ ଅଧିକାରୀ। ତେବେ ରାତିରେ ମଦ ବ୍ୟାନ୍ ନେଇ ମନ୍ତ୍ରୀଙ୍କ ବୟାନ ଓ ସକାଳୁ ତାହାକୁ ବିଭାଗ ଦ୍ୱାରା ଖଣ୍ଡନ କରିବା, କାହା ମଧ୍ୟରେ ତାଳମେଳ ରହୁନାହିଁ। ତେବେ ରାଜସ୍ୱ ହାନିର ଆଶଙ୍କା ପାଇଁ କଣ ବିଜେଡି ଭଳି ବିଜେପି ସରକାର ବି ଲକ୍ଷ ଲକ୍ଷ ଲୋକଙ୍କ ଭବିଷ୍ୟତକୁ ଅନ୍ଧକାରକୁ ଠେଲିଦେବ, ନା ମଦ ବନ୍ଦ କରି ସୁସ୍ଥ ଓ ବିକଶିତ ସମାଜ ଗଠନ କରିବ, ତାହା କେବଳ ଦେଖିବାକୁ ବାକି ରହିଲା। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।